ନାହିଁ। ଏ ଗୁଣି ଗାରେଡ଼ି, ଏ ଯେତେ ସବୁ ଯାକ, ଯେତେ ସବୁ ଅଛନ୍ତି, କେହି ମିଳିବେ ନାହିଁ। କୌଣସି ଲୋକ ମିଳିବେ ନାହିଁ। କେବଳ ତୁମେ ଯଦି ଅଛ, ତୁମ ସାଙ୍ଗରେ ଯୀଶୁ ହିଁ ମିଳିବେ। ହାଲେଲୁୟା। ହାଲେଲୁୟା। କେମିତି ଯୀଶୁ ମିଳିବେ? ଯଦି ତୁମେ ଯଦି ଅଛ, ଏବେ ଠାରୁ ତୁମେ କ'ଣ କରିବାର ଅଛି? ତାଙ୍କର ଆଜ୍ଞାକୁ, ତାଙ୍କର ବଚନକୁ ପାଳନ କରି, ତାଙ୍କ ସହିତ ଜଡ଼ିତ ହୋଇ, ତାଙ୍କ ସବୁ ବିଷୟ ଯଦି ତୁମେ ଜାଣୁଛ, ସିଏ ସେତେବେଳକୁ ଥିବେ। କେହି ସଙ୍ଗରେ ନଥିବେ, କେବଳ ଯୀଶୁ ହିଁ ତୁମ ସଙ୍ଗରେ ଥିବେ। ହାଲେଲୁୟା। ହାଲେଲୁୟା। ମାତ୍ର ଆଜି କ'ଣ କରୁଛନ୍ତି? ମୋ ସଙ୍ଗରେ ଥିବେ କିଏ? ଥିବେ ନାହିଁ। କେହି ତୁମ ସାଙ୍ଗରେ ରହିବେ ନାହିଁ। ଆଉ କେହି କେହି ତୁମ ପିଲା ନାହିଁ, ଶିଲା ନାହିଁ, କିଛି ନାହିଁ, କିଛି ନାହିଁ। ଜଣେ ମାତ୍ର ଜଣେ, ଯିଏକି ତୁମକୁ ସୃଷ୍ଟି କରିଛି, ଯିଏକି ତୁମକୁ ନ୍ୟାୟ ଦେଉଛି, ଯିଏକି ତୁମକୁ ପରିତ୍ରାଣ ଦେଉଛି, ଯିଏକି ତୁମର ସବୁ କିଛି କରୁଛି, ସେ ହିଁ ସେତେବେଳକୁ ତୁମର ପାଖରେ ଛିଡ଼ା ହେବେ, ତୁମ ପାଖରେ ଶୋଇବେ ଆଉ ସେ ସଦା ସର୍ବଦା ତୁମର ଆତ୍ମାରେ ରହିବେ। ସେଥିପାଇଁ ସବୁବେଳେ ଆମମାନଙ୍କୁ ପ୍ରଭୁଙ୍କର, ଈଶ୍ୱର ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଆମେ ଅନୁସରଣ କରିବା ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସାରେ ଆମେ ଗ୍ରହଣ କରିବା। ଆଉ ଏମିତି ଲୋକମାନେ ଅଛନ୍ତି, ସମସ୍ତଙ୍କର ଆମେ ସମସ୍ତେ ଆସିଗଲେ, ବାସ୍, ଏ ବାପା ଆସିଗଲା ବୋଲି ଭିତରେ ପୁରେଇ ଦେବ। ଘର ଦ୍ୱାର ଭାଙ୍ଗିକିନା ସବୁ ଟେକି ନେଇ, ମୂଷାମାନେ ଯେମିତି ଖୋଳା ତୋଳା କରିକି କିଏ କୋଉଠି ପୁରଉଛି, ପୁରେଇ ଦେବ। କିଛି ଲାଭ ନାହିଁ। କୁଆଡ଼େ ଭଙ୍ଗା ଭଙ୍ଗି କରିକିନା ଗୋଟେ ମୂଷା ସିଆଡ଼େ ଖୋଳିଦେଲେ, ଆଉ ଗୋଟେ ମୂଷା ଇଆଡ଼େ, ସିଆଡ଼େ କପଡ଼ା ପୁରେଇ ଦେଲେ, ଇଆଡ଼େ ପଇସା ଜଣେ ପୁରେଇ ଯାଉଥିବ, କୁଆଡ଼େ କୋଉ ଲୁଟିକି ସବୁ ଜାଗା ନେଇଯିବେ। ଲାଷ୍ଟକୁ ତମେ ଖୋଜିଲା ବେଳକୁ ବାୟା ହେଇଯିବ। ଲାଷ୍ଟକୁ ଚିନ୍ତା କରି କରି ତମେ ତୁମର ମୁଣ୍ଡ ତଳେ ପଡ଼ିଲ ସେଇଠୁ, ଆଉ ତମକୁ ଶୈତାନ ଜୟ କଲା, ପାଇଲି ବୋଲି କହିବ। ଈଶ୍ୱରଙ୍କର ପୁରସ୍କାର ତୁମେ ପାଇବ। ସେଥିପାଇଁ ସବୁବେଳେ ଆମେ ଈଶ୍ୱରଙ୍କର ବିଷୟକୁ ଆମେ ଲକ୍ଷ୍ୟ ରଖିବାର, ଈଶ୍ୱରଙ୍କର ବିଷୟକୁ ମାନିବାର, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବାର, ଈଶ୍ୱରଙ୍କର ପ୍ରତି ଆମେ ଦୃଷ୍ଟି ରଖିବା। ତାହେଲେ ପ୍ରତିଟି ବିଷୟରେ ଆମମାନଙ୍କ ସାହାଯ୍ୟକାରୀ କିଏ? ଆମମାନଙ୍କ ସାହାଯ୍ୟକାରୀ କିଏ? ପ୍ରଭୁ ଯୀଶୁ। ସଦା ପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସିଏ ଆମମାନଙ୍କୁ ଦେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା। ତାଙ୍କୁ ସେଇ ଅଧିକାର ମିଳିଛି, ସେଇ ପୁରସ୍କାର ମିଳିଛି। ଆମକୁ ମଧ୍ୟ ସେ ଅଧିକାର ଦେଉଛନ୍ତି, ଆମକୁ ମଧ୍ୟ ସେ ପୁରସ୍କାର ଦେବେ। ପ୍ରଭୁ ବାକ୍ୟ ସେବା ଶେଷ।